ଦୂରଦେଶର କଥା ଭାଗ ଏକ ଆବୁଧାବି ପ୍ରସ୍ତାବନା ଏହି ଭିଡ଼ିଓରେ ଆମେ ଜାଣିବା ଆବୁଧାବି ସହର ଓ ସେଠାକାର ପରିବେଶ ବିଷୟରେ। ଜିଆର ବାପା କମ୍ପାନୀ କାମରେ କିଛିଦିନ ଆବୁଧାବି ସହରରେ ରହି ଘରକୁ ଫେରିଛନ୍ତି। ତାଙ୍କୁ ଘରେ ଦେଖି ଜିଆ ଆଉ ବୋବୋ ଭାରି ଖୁସି ଅଛନ୍ତି। ଜିଆ କେବେ ବି ନିଜ ଦେଶ ବାହାରକୁ ଯାଇନାହାନ୍ତି, ତେଣୁ ବାପାଙ୍କ ଠାରୁ ସେ ଆବୁଧାବି ବିଷୟରେ ଜାଣିବା ପାଇଁ ବେଶ ଆଗ୍ରହୀ। ତୁମେ କେବେ କ'ଣ କୌଣସି ଦୂର ଦେଶକୁ ଯାଇଛ କି? କେଉଁ ଦେଶକୁ? ଯଦି ତୁମର କୌଣସି ସାଙ୍ଗ ଦୂର ଦେଶ ବୁଲି ଆସିଛନ୍ତି, ତେବେ ତୁମେ ତାଙ୍କୁ କ'ଣ ପ୍ରଶ୍ନ ପଚାରିବ? ଜିଆ ମନେ ମନେ ଭାବୁଥିଲା ବାପାଙ୍କୁ ଆବୁଧାବି ବିଷୟରେ କ'ଣ କ'ଣ ପ୍ରଶ୍ନ ପଚାରିବ। ଏତିକି ବେଳେ ତା ବାପା ମୁହଁ ହାତ ଧୋଇ ଆସିଲେ। ବାପା, ତୁମେ ଆବୁଧାବି ବିଷୟରେ ମୋତେ କିଛି କହିଲନି ଯେ। ଆଚ୍ଛା, କହିଲ, କ'ଣ ଜାଣିବାକୁ ଚାହୁଁଛ? ବାପା, ଆବୁଧାବି କେଉଁଠାରେ ରହିଛି? ଆବୁଧାବି UAE ଅର୍ଥାତ୍ ୟୁନାଇଟେଡ୍ ଆରବ ଏମିରେଟ୍ସରେ ରହିଛି। ଜିଆ, ତୁମେ କ'ଣ ଜାଣିଛ କି UAE କେଉଁଠାରେ ଅବସ୍ଥିତ? ପୃଥିବୀର ଏହି ମାନଚିତ୍ର ଦେଖି କୁହ। ଆଗରୁ କେବେ ବି ଶୁଣି ନାହିଁ। ମନେ ହେଉଛି ଏହା ଭାରତ ଠାରୁ ବହୁତ ଦୂର। ସେଠାକୁ ଯିବା ପାଇଁ କେତେ ସମୟ ଲାଗେ ବାପା? ହଁ, ବହୁତ ଦୂର ତ ନିଶ୍ଚୟ, କିନ୍ତୁ ମୁମ୍ବାଇରୁ ଉଡ଼ାଜାହାଜରେ ମାତ୍ର 2 ଘଣ୍ଟା ଲାଗେ। ଜିଆ, ଏ କଥା ଶୁଣି ଜିଆ ଜେଜେଙ୍କ ଘର ପର୍ଯ୍ୟନ୍ତ ନିଜ ଟ୍ରେନ୍ ଯାତ୍ରା ବିଷୟରେ ମନେ ମନେ ଚିନ୍ତା କଲା। ଆରେ ବା, ଏତେ ଶୀଘ୍ର ଟ୍ରେନ୍ରେ ଜେଜେଙ୍କ ଘରକୁ ଯିବା ପାଇଁ ଆମକୁ 2 ଦିନ ଲାଗିଥିଲା, ଯେତେବେଳେ କି ଘର ଏତେ ବେଶୀ ଦୂର ନୁହଁ। ତେବେ ତ ବାପା ଉଡ଼ାଜାହାଜ ବହୁତ ଜୋରରେ ଉଡ଼ୁଥିବ। କ'ଣ ତୁମେ କେବେ ବିମାନରେ ବସିଛ କି? କ'ଣ ବିମାନ ବହୁତ ଜୋରରେ ଉଡ଼େ କି? ଏକଦମ ଠିକ କହିଛ ଜିଆ। ଆଚ୍ଛା ବାପା, ଉଡ଼ୁଥିବା ବିମାନରୁ ଆବୁଧାବି କିପରି ଦିଶୁଥିଲା? ବିମାନରୁ ତ କେବଳ ଖାଲି ବାଲି ଦିଶୁଥିଲା, ଭିନ୍ନ ଭିନ୍ନ ରଙ୍ଗର ବାଲି ଦିଶେ, ଆଉ ବାଲିର ପାହାଡ଼ ମଧ୍ୟ ଦେଖାଯାଏ ଜିଆ। ଆଚ୍ଛା, ଏମିତି କଥା, ତେବେ ଆବୁଧାବି ସହରରେ ମଧ୍ୟ କ'ଣ ବହୁତ ବାଲି ଅଛି? ହଁ ଜିଆ, ଆବୁଧାବି ଏବଂ ତାହାର ଆଖପାଖର ଦେଶଗୁଡ଼ିକରେ ମରୁଭୂମି ଅଞ୍ଚଳ ପଡ଼େ, ତେଣୁ ସହର ବାହାରକୁ ଯିବା ମାତ୍ରେ ବହୁତ ଦୂର ପର୍ଯ୍ୟନ୍ତ ସବୁଜିମାର ଚିହ୍ନବର୍ଣ୍ଣ ନଥାଏ, ଗଛପତ୍ର ବି ନଥାଏ, ଚାରିଆଡ଼େ କେବଳ ବାଲି ହିଁ ବାଲି ଦେଖାଯାଏ। ଆରେ ବାପରେ, ତେବେ ସେଠି କ'ଣ କୌଣସି ଗଛ ବଢ଼େ ନାହିଁ? ସେଠାରେ ଅଧିକାଂଶ ଖଜୁରୀ ଗଛ ଦେଖାଯାଏ ଜିଆ, କାରଣ ମରୁଭୂମିରେ କେବଳ ସେଇ ଗଛ ବଞ୍ଚିଥାଏ। କ'ଣ ତୁମେ କେବେ ଖଜୁରୀ ଗଛ ଦେଖିଛ? ଖଜୁରୀ ଗଛ କିପରି ଦିଶେ? ବଢ଼ିଆ। ମରୁଭୂମିରେ ତ ବହୁତ ଗରମ ହଉଥିବ ବାପା? ହଁ ଜିଆ, ସେଠାରେ ବହୁତ ଗରମ ହୁଏ, ଆଉ ଏଥିପାଇଁ ସେଠାରେ ଲୋକେ ଢିଲା ସୂତା ପୋଷାକ ପିନ୍ଧନ୍ତି, ଆଉ ସାରା ଶରୀର ଏପରିକି ମୁଣ୍ଡ ବି ଢାଙ୍କି ରଖନ୍ତି। ଆଚ୍ଛା, ଏତେ ଗରମ? ଆରେ ହଁ ଜିଆ, ସେଠାରେ ପାଣିର ମଧ୍ୟ ଘୋର ଅଭାବ ରହିଛି। ପାଣିର ଅଭାବ କାହିଁକି? ଏଥିପାଇଁ ଯେ କାରଣ ସେଠାରେ କୌଣସି ନଦୀ ନାହିଁ କି ପୁଷ୍କରିଣୀ ନାହିଁ, ଆଉ ଅଧିକ ବର୍ଷା ମଧ୍ୟ ହୁଏ ନାହିଁ। ଜାଣିଛ ଜିଆ, ଏଠାରେ ଜମି ତଳେ ପାଣି ବି ନଥାଏ, ଖାଲି ପେଟ୍ରୋଲ, ତେଣୁ ସେଠାରେ ପେଟ୍ରୋଲ ଠାରୁ ପାଣି ଅଧିକ ଦାମିକା ହେଇଥାଏ। ସେଠାରେ ଲୋକ କ'ଣ କମ୍ ପାଣି ପିଅନ୍ତି?
आउ गाड़ी अधिक पेट्रोल पी थाए। ये तो बहुत मजादार कथा कहिल जिया, किंतु जिया एही कारणरु मु पानीर महत्व बहुत भल भाबरे बुझि पारिली। हाँ, पानी तो बहुत जरूरी, पेट्रोल थारु भी अधिक। कौन तुम्हें जिया कथारे एकमत कि कौन पानी पेट्रोल थारु अधिक जरूरी होइथाय कि? अरे जिया, तुम्हें तो भारी बुद्धिमान हो गलणी। बापा एक कथा कहिल, एठारे रहिबा ओ अन्यन्य शैली जथेष्ट भिन्न हेथिबो। हाँ जिया, प्रति देशर संस्कृति और चलनी भिन्न होइथाय। आमकु केवल सेमानकर चलनी स्वीकार करबा सहित ताहाकु सम्मान दबा आवश्यक। कौन तुम्हें कौनसी देशर चलनी एवं संस्कृति विषय रे जानिछ कि? ताहा आम देशर चलनी ठारु किपरि भिन्न अटे? अच्छा बापा, आबुधाबीर चलनी आपन को किपरि लागिला? भल थिला जिया। खाली भल? हाँ जिया, सेठारे प्रश्न पचारिबा पई तुमे नथिलो ना। ए कथा सुनी जिया मोरु की हसिला। अरे जिया, तमे आबुधाबीर खजूरी चाखिलो कि नहीं? मते तो के खजूरी बिसरे कहि नांती। अरे मु सेठारु बहुत खजूरी आनिची, रोसे घरे थुआई थिबो। ओ अच्छा, चलो बेबो आमे जाई आबुधाबीर खजूरी खाइबा। जिया आउ बोबो खजूरी खाइबा पई रोसे घर को जानती। सारांश, एही वीडियो रे आमे आबुधाबी शहर रो जीवनशैली एवं सेठाकर परिवेश विषय रे जानिले। परवर्ती वीडियो रे आमे अलग अलग देशर व्यवहार करा जाउतबा मुद्रा विषय रे जानिबा।